ତ ଫାଇନାଲି ଫେସବୁକ୍ରେ ଆଧାର କାର୍ଡ଼ ଲିଙ୍କ୍ ହେବା ଷ୍ଟାର୍ଟ ହେଇଛି। ତ ଏଇଟା ବର୍ତ୍ତମାନ ବିଟା ଭର୍ସନ୍ରେ ଚାଲିଛି, କାରଣ ଏବେ ସୁକୁଟି ସାହୁ ଧରା ପଡ଼ିବ, ଜିଏ ପି ଧରା ପଡ଼ିବ। ତ ଫାଇନାଲି ଫେସବୁକ୍ରେ ଆଧାର କାର୍ଡ଼ ଲିଙ୍କ୍ ସିଷ୍ଟମ୍ ଷ୍ଟାର୍ଟ ହେଇଛି। ତ ବିଟା ଭର୍ସନ୍ରେ ଏଇଟା ଷ୍ଟାର୍ଟ ଚାଲିଛି, ବହୁତ ଜଣଙ୍କର ଏବେ ଆକାଉଣ୍ଟ ଖୋଲିବା ବେଳେ ପ୍ରାୟ ବହୁତ ଜଣଙ୍କର ଆସିଲା ଯେ ସେମ୍ ଏଜ୍ ଗଭର୍ଣ୍ଣମେଣ୍ଟ ଆଇ ଡ଼ି ଅନୁସାରେ ଆପଣଙ୍କ ନାଁ ଦିଅନ୍ତୁ, ଯାହା ଆପଣଙ୍କ ଗଭର୍ଣ୍ଣମେଣ୍ଟ ଆଇ ଡ଼ି ଅଛି, ଆଧାର କାର୍ଡ଼ ରହିଛି କିମ୍ବା ଭୋଟର କାର୍ଡ଼ ଅଛି, ସେହି ଅନୁସାରେ ଆପଣ ନାଁ ଦିଅନ୍ତୁ। କାରଣ ଏସବୁ ଫେକ୍ ଆକାଉଣ୍ଟ ବହୁତ ଖୋଲା ହେଉଛି, ଆଉ ଆକୁ ତାକୁ ମିସ୍ବିହେଭ୍ କରାହେଉଛି। ଆପଣମାନଙ୍କ ଧୀରେ ଧୀରେ ନିଜେ ବହୁତ ଫେକ୍ ଆକାଉଣ୍ଟ ଖୋଲିଥିବେ, ବହୁତ ଜଣ ଅଛନ୍ତି ଫେକ୍ ଆକାଉଣ୍ଟ ଖୋଲିକି ଆକୁ ମେସେଜ୍ କରି ତାକୁ ମେସେଜ୍ କରନ୍ତି, ଆଉ ବହୁତ ସେଲିବ୍ରିଟି ନାଁରେ ମଧ୍ୟ ଫେକ୍ ଆକାଉଣ୍ଟ ଖୋଲା ହେଉଛି, ବହୁତ ବହୁତ ସେଲିବ୍ରିଟି ନାଁରେ, ରୋହିତ ଶର୍ମା ତ ରୋହିତ ଶର୍ମା ନାଁରେ ଆଉ ଗୋଟେ ଫେକ୍ ଆକାଉଣ୍ଟ ଖୋଲା ହେଉଛି। ତ ଆକୁ ସବୁ ନଜରକୁ ରଖି ଫେସବୁକ୍ ବର୍ତ୍ତମାନ ଆମ ଇଣ୍ଡିଆର ଆଧାର କାର୍ଡ଼ ବର୍ତ୍ତମାନ ଚାଲିଛି ମେନ୍ ଗଭର୍ଣ୍ଣମେଣ୍ଟ ଆଇ ଡ଼ି ଭୋଟର ଆଇ କାର୍ଡ଼ ପରେ, ଅଲଗା ଦେଶରେ ଅଲଗା ଅଲଗା କଥା। ତ ଆଇ ଡ଼ି କାର୍ଡ଼ କିମ୍ବା ବର୍ତ୍ତମାନ ଆମ ଇଣ୍ଡିଆ କଥା କହୁଛି, ମାନେ ଇଣ୍ଡିଆରେ ଆଧାର କାର୍ଡ଼ ଲିଙ୍କ୍ ହେବା ଷ୍ଟାର୍ଟ ହେଇଛି। ତ ଏମିତି ନୁହଁ କେବଳ ଲିଙ୍କ୍ ହେବା ଷ୍ଟାର୍ଟ ହେଇନି, କେବଳ ଏତିକି ଷ୍ଟାର୍ଟ ହେଇଛି ଯେ ଫେସବୁକ୍ ଦେଖାଉଛି ଯେ ଆପଣ ଯେତେବେଳେ ନୂଆ ନୂଆ ଗୋଟେ ଗୋଟେ ମାନେ ଯେବେ ଖୋଲା ହେଉଛି ଗୋଟେ ଗୋଟେ ନୂଆ ନୂଆ ଆକାଉଣ୍ଟ, ବହୁତ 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 ଖୋଲା ହେଉଛି, ପ୍ରତି ସେକେଣ୍ଡରେ ଖୋଲା ହେଉଛି ଫେସବୁକ୍। ତ କେତେ କେତେ ଜଣଙ୍କୁ ଦେଖାଇ ଯେ ସେମାନଙ୍କୁ କୁହାହେଉଛି ଯେ ଗଭର୍ଣ୍ଣମେଣ୍ଟ ଆଇ ଡ଼ି ଅନୁସାରେ ଆପଣଙ୍କ ନାଁ ଦିଅନ୍ତୁ, ଇଆଡ଼ୁ ସିଆଡ଼ୁ ନାଁ ଦିଅନ୍ତୁ ନାହିଁ। ତ ଏଇଟା ବର୍ତ୍ତମାନ ଭିଟା ଭର୍ସନ୍ ଚାଲିଛି, ତ ଆପଣ ବ୍ୟସ୍ତ ହୁଅନ୍ତି ନାହିଁ, ଆପଣଙ୍କୁ ଲିଙ୍କ୍ କରିବା ପାଇଁ ପଡ଼ିବନି, ଏବେ ବି ଆସିନାହିଁ, କିନ୍ତୁ ସିଓର ଡେମ୍ ସିଓର ହେଇଯାଆନ୍ତୁ 6 ମାସ କିମ୍ବା 7 ମାସ କିଛି ଦିନ ପରେ ଫେସବୁକ୍ ପୁରାପୁରି ସିଷ୍ଟମ୍ ବାହାର କରିଦେବ, କେବଳ ଯାହା ଭୋଟର ଆଇ କାର୍ଡ଼ ସହିତ ଅଛି କିମ୍ବା ଆଧାର କାର୍ଡ଼ ସହିତ ଅଛି ଆପଣଙ୍କ ନାଁ, ସେହି ନାଁ ଅନୁସାରେ ଆପଣ ଦେଇଦେବେ। ତ ଫାଇନାଲି ଏଇଟା ବହୁତ ଜଣଙ୍କ ମନରେ ଥିଲା କେବେ ଲିଙ୍କ୍ ହେବ କେବେ ଲିଙ୍କ୍ ହେବ, ସତ ଲିଙ୍କ୍ ହେବ କି ନାହିଁ, ବହୁତ ଜଣ ଫେକ୍ ନ୍ୟୁଜ୍ କହୁଥିଲେ, କିନ୍ତୁ ଏଇଟା ଫାଇନାଲି ଆସିବ, ଆଉ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି କିଛି ଜଣଙ୍କ ଆକାଉଣ୍ଟରେ, ଯେମାନେ ଆକାଉଣ୍ଟ କ୍ରିଏଟ୍ କରୁଛନ୍ତି ନୂଆ। ତ ପୁରୁଣା ଯେମାନଙ୍କର ସେମାନଙ୍କର ଲିଙ୍କ୍ ହେବ କି ନ ହେବ ସେଇଟା ଆଗକୁ ଦେଖାଯିବ, କିନ୍ତୁ ଗୋଟେ ଫେସବୁକ୍ ବର୍ତ୍ତମାନ ଗୋଟେ ଇନିସିଆଲି ଷ୍ଟାର୍ଟ କରିବା ଆରମ୍ଭ କରିଦେଇଛି। ତ ଯଦି ଫାଷ୍ଟ ଅପଡ଼େଟ୍ ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ବେଶୀ ସେୟାର୍ କରନ୍ତୁ, ଆଉ ଯଦି କିଛି ପ୍ରଶ୍ନ ଅଛି ତାହେଲେ କମେଣ୍ଟ କରନ୍ତୁ। ତ ରହୁଛି, ଦେଖା ପଡ଼ିବ ଏମିତି ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓରେ, ସେଥିପାଇଁ ଆପଣ ଦିନ ଶୁଭ ରହୁ।